नमस्कार डिबेट टाइम को आपको स्वागत करुच्छ अविनाश महापात्र दर्शक बंधु आज शीर्षक रही धान चिंता शीर्षक रहीबार दुई तीन टी कारण रही प्रथम कथा है गोटे समय थी तीस चालीस वर्ष तलकू जब आप जेकोसी साहि गाँव में जो मैंने चाष करुले धान चाष संभवतः जो मैंने करुले से आम धनिक श्रेणी में अंतर्भुक्त करुले से समय आज संभवतः ना ये परिस्थिति एमती आज जो मैंने चाष कर अत्यंत दुस्थित को गले एवं धान चाष विशेषकर जो मैंने करवस्था अति खराब आड़ को गति करता आम कहूँ अनेक सर्वेक्षण संस्था सर्वे रिपोर्ट समय समय से उल्लेख कर कारण खरीफ ऋतु आप देखिए चालीस लक्ष रु अधिक हेक्टर में आम चाष कर अनुसार तीन चारोटी दिग उपर आज आलोचना पर्यवेक्षित रहा प्रथम कथा है गत चार पांच वर्ष धरी विभिन्न कृषि वैज्ञानिक मानक कहवा कथा जे मौसुमी जलवायुर पैटर्न बदलू जहाँ पूर्व आम देखुले ठीक समय वर्षा होना एवं चार पांच मास धरी प्रति मास वर्षार परिमाण कम रोच जून जुलाई अगस्ट यही समय जी आवश्यक परिमाण वर्षा ता होना जहाँ चाषीकूल गोटे बड़ प्रभाव पकाउ सार अभाव रोचे अनेकांश जमी पड़िया पड़ू लोक चाष कर कारण से भावुं विलंबर चाष करेंगे एवं ता सहित आर्थिक दिगटी मध्य रोच या बाद जदि आप देखिए आउ गोटे दुईट दिग है जितेबले धान चाष है धान अमल है से गोटे दलाल जो माध्यम जो मैं रही जो मैंने धान बिक्री कराइवाई अनेक समय प्रतिश्रुति दिखती ताक अनेक समय बाद बद रही मैपिंग एवं जमापड़ी जाल पंजीकृत पाखापाखि 68,000 प्लट धरा पड़ी कारण IVRS 1967 जो रही पूर्वर योजना से नुआ तीनोटी चैप्टर जोड़ा जाए आगु एक दुई तीन चार जहाँ को डायल कले केवल अभियोग ही कराला एवं पाँच छः सात डायल कले पंजीकृत जमी केते रही तार डिटेल्स आपरेंगे सहित केते परिमाणर धान संग्रह विभिन्न मंडी ए संपर्क में आपत तथ्य पाइपर प्राप्य अर्थ नदे से संपर्क में टा ठीक समय पाईना से संपर्क में सूचना पाइपर एवं टोकन प्रदान पर जो 15 दिन समय सीमा थी खरीफ ऋतु पर टोकन अवधि को एथर सरकार मासे पर्यंत वृद्धि करछन्ती प्रति सप्ताह गोटे गोटे सूचना जहाँ विभिन्न मोबाइल नंबर मेसेज माध्यम रे दिया जिवो प्रति सप्ताह आपको आलर्ट आसिबो ये ओडिशा प्रथम राज्य एभली व्यवस्था करिबारे किंतु कथा हला एथर चलित वर्ष खरीफ धान संग्रह 15,74,000 चाषी एपर्यंत पंजीकृत करछन्ती जहाँकि गत वर्ष ठारु 5% अधिक एक रणेन्द्र प्रताप स्वाई सूचना देछन्ती किंतु ये भितरे सबुठ बड़ दिगटी जहाँ आस धान चाष को नहीं आज चिंता करुछन्ती समस्ते किंतु यार मूल्य धान चाषर अभिवृद्धि एवं धान चाष करुथिबा व्यक्ति विशेष बा चाषींकर आय बढ़िबो केमती सेठी एमएसपी कथा मध्य आसुची सेठी सेमानंकु दिया जाउथिबा विभिन्न प्रकार सब्सिडी कथा मध्य आसुची सेठी सेमानंकर उत्पाद को बजार रो सुविधा जोगाइबार ता कथा भी आसुची ए सबु दिग को नहीं आज आलोचना धान चिंता प्रतिक्रिया अच्छी मंत्री रणेन्द्र प्रताप स्वाई जे वर्तमान सैटेलाइट मैपिंग जरिया बा IVRS 1967 रे जो नुआ अध्याय सरकार जोड़ी एवं धान किणा व्यवस्था को दलाल मुक्त करने जो प्रयास करा जाए से संपर्क में तापर आम आलोचना को जीवा प्रतिक्रिया शुणा status of their token even status of the date on which they will be giving their paddy then we ame cholito barsha amaro fipo system first in first out sethi pai sabu jagare ame technology lagaichu ame screening re jani paribu kiye pratham re pasila kiye na pasila satellite imagery ethara first time introduce kara jaichi जहाँ फल आमर ओरसाक को एजेन्सी मध्यम आम कर सी गोटे अत्यंत सुफल से आम देखु आसूँ कारण सी आईडेंटिफाई कर पार्टी धान जमी ना आउ कौन जो 15 दिन थी रवि से एक मस कर दिखाई से प्रति विक्रे पाखक मेसेज जीव जे आप धान टोकन यही डेट्रे अच्छी आपतु ये वर्तमान समय व्यवस्था संपर्क आपने शुणुते कि एपटे जो पापाग बा मौसुमी वर्तमान समय ता एक बड़ प्रभाव रोच धान चाष क्षेत्र में कारण धान क्षेत्र को जिते आवश्यक थी बर्षार से ठीक परिमाण वर्षा हलानी
ଯେଉଁଥିପାଇଁ କୁହାଯାଉଛି ଏଥର ଉତ୍ପାଦନ ପାଖାପାଖି 15-17% ପ୍ରଭାବିତ ହେବ ଏବଂ ତା ବି ଚଳିତ ବର୍ଷ, କାରଣ ନଭେମ୍ବରରେ ଅଧିକ ବର୍ଷା, ଚକଡ଼ା ପୋକ, ସାରର ଅଭାବ ଏସବୁ କାରଣକୁ ବର୍ତ୍ତମାନ ସମୟରେ ଦାୟୀ କରାଯାଉଛି। ଆଲୋଚନା କରିବା ଆମ ସହିତ ସୁରେନ୍ଦ୍ରନାଥ ପଶୁପାଳକ ଅଛନ୍ତି, ପୂର୍ବତନ କୁଳପତି ଓୟୁଏଟିର ତଥା ପାଣିପାଗ ବିଜ୍ଞାନୀ, ଏବଂ ଅନେକ ସମୟରେ ତାଙ୍କୁ ଆମେ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ତାଙ୍କର ମତାମତ ନେଇଥାନ୍ତି। ଶ୍ରୀଯୁକ୍ତ ସଚିନ ମହାପାତ୍ର ଆମ ସହିତ ଅଛନ୍ତି, କୃଷକ ନେତା। ମୁଁ ସ୍ୱାଗତ କରୁଛି ଉଭୟଙ୍କୁ ଆଜିର ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ, ଆପଣଙ୍କ ପାଖରୁ ଆଜିର ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଗୋଟିଏ ଦିଗ ଉପରେ ପ୍ରଥମତଃ ଆମର ଆଲୋଚନା ପର୍ଯ୍ୟବେସିତ ରହିବ, ତାହା ହେଲା ପାଣିପାଗ। ପାଣିପାଗର ବର୍ତ୍ତମାନ ସମୟରେ ବଦଳୁଥିବା ସ୍ଥିତି, ଜଳବାୟୁ ପରିବର୍ତ୍ତନ ଏବଂ ଖାଦ୍ୟ ଉତ୍ପାଦନର ବର୍ତ୍ତମାନ ସମୟରେ ଯେଉଁ କମିବା ନେଇ ଯେଉଁ ସୂଚନା ବିଭିନ୍ନ ସମୟରେ ଆସୁଛି, ଏବଂ ବିଶେଷ କରି ଏଇ ଆର୍ଥିକ ବର୍ଷ 2021-22 କଥା ଯଦି ଦେଖିବା, ତା ଉପରେ ଆପଣଙ୍କର କିଭଳି ଭାବରେ ମତାମତ ଆପଣ ରଖିବେ, ଏବଂ କେମିତି ଦେଖୁଛନ୍ତି ଓଡ଼ିଶାରେ ଖାଦ୍ୟଶସ୍ୟ ଉତ୍ପାଦନକୁ ଏବଂ ଧାନ ଉତ୍ପାଦନକୁ? ଆମେ ଯଦି କହିବା ଓଡ଼ିଶା ଖାଦ୍ୟ ଉତ୍ପାଦନ, ତା ମଧ୍ୟରେ ଧାନ ହେଉଛି ପ୍ରମୁଖ ଫସଲ, ଯାହାକି ଚଳିତ ବର୍ଷ ପ୍ରାୟ 35 ଲକ୍ଷ ହେକ୍ଟରରେ ଧାନ ଚାଷ କରାଯାଇଛି, ଆଉ ସମୁଦାୟ ଖରିଫ 60 ଲକ୍ଷ ହେକ୍ଟରରୁ। ଯଦି ଆମେ ଧାନ ଚାଷ କହିବା, ତାହେଲେ ଆରମ୍ଭରେ କିଛି ଜିଲ୍ଲାରେ ମରୁଡ଼ି ହେଲା, ପାଣିର ଅଭାବ ଘଟିଲା, ଯେଉଁଟାକି ଜୁନ୍ ଘଟିଲା, ଜୁଲାଇ ମଧ୍ୟ ହେଲା, ଏହା ପରେ ବର୍ଷା ସେପ୍ଟେମ୍ବର ତ ଅଧିକ ବର୍ଷା ହୋଇଛି ସ୍ୱାଭାବିକ ଠାରୁ, ଅକ୍ଟୋବର ଠିକ୍ ରହିଲା, ନଭେମ୍ବରରେ ଯେଉଁ ଅତ୍ୟଧିକ ବର୍ଷା ହେଲା, ତା ସହିତ ବର୍ତ୍ତମାନ ପୋକ ଲାଗିଲା, ଏସବୁ ଦେଖିଲେ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ପ୍ରଭାବିତ ହୋଇଛି, ଦକ୍ଷିଣ ଓଡ଼ିଶା ପ୍ରଭାବିତ ହୋଇଛି, କେନ୍ଦ୍ରୀୟ ଓଡ଼ିଶା ପ୍ରଭାବିତ ହୋଇଛି, ଇଭେନ୍ ଦକ୍ଷିଣ ପଶ୍ଚିମ ଓଡ଼ିଶା ବଲାଙ୍ଗୀର ସୋନପୁର ଏଗୁଡ଼ା ମଧ୍ୟ ପ୍ରଭାବିତ ହୋଇଛି। ଏସବୁ ଦେଖିଲେ ଜଣା ଜଣା ପଡ଼ୁଛି, ମୋ ଯେ କାଲକୁଲେସନ୍ କରିଥିଲେ ପ୍ରାୟ ଆଗକୁ ମୁଁ 18% କହିଥିଲେ, ବର୍ତ୍ତମାନ କହିବା କି ଆମେ 20% ରାଇସ୍ ପ୍ରଡ଼କ୍ସନ୍। ଯଦି କହିବା ଅନୁଧାନ ଫସଲ, କହିବା ଅନୁଧାନ ଫସଲ ବିଶେଷ ପ୍ରଭାବିତ ହେଇନାହିଁ, ଆମେ ତା'ର ଅମଳ ଯଦି କହିବା, ବରଂ କହିବା ଟୋଟାଲ ଯଦି ଖାଦ୍ୟଶସ୍ୟ କହିବା, ଧାନକୁ ଛାଡ଼ିଦେଲେ ଆମେ କହିବା ଅନୁଧାନ ଫସଲ, ଯେଉଁକି ମାଣ୍ଡିଆ, ଆମର ମାଣ୍ଡିଆ ବା ତଳବୀଜ ଜାତୀୟ ବା ଡାଲି ଜାତୀୟ ଫସଲ, ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ଭଲ ଅଛି, ତାଙ୍କ ଉତ୍ପାଦନ କମିବ ନାହିଁ, ହୁଏତ ସମ୍ଭବତଃ କିଛି ବଢ଼ିପାରେ। ତ ମୋଟାମୋଟି ଏହା କହିଲେ, ଯେହେତୁ ଆମର ଓଡ଼ିଶା ଧାନ ଚାଷୀ ବେଶୀ, ଆଉ ବର୍ତ୍ତମାନ ଏହି ସମୟରେ ଯେଉଁମାନେ ଅମଳ କରିବା ସମୟରେ, ଧାନ କାଟିବା ସମୟରେ ହେଇଛି, ବହୁତ ବର୍ଷା ହୋଇଯାଇଛି, ଗଞ୍ଜାମ ଜିଲ୍ଲାରେ ବର୍ଷା ହୋଇଛି, ନୟାଗଡ଼ରେ ବର୍ଷା ହୋଇଛି, ଗଜପତିରେ ବର୍ଷା ହୋଇଛି, ଇଭେନ୍ ଆମର ଉପକୂଳ ମଧ୍ୟ ବର୍ଷା ହୋଇଛି, ତେଣୁ ସେଇଟା ହେଇଛି। ଏବଂ ଯାହାକି ମୁଁ ଆଗରୁ ଅନୁମାନ କରିଥିଲି ବା ଆକଳନ କରାଯାଇଥିଲା, ପୁଣି ଏଇ ଚତୁର୍ଥ ସପ୍ତାହର ଶେଷ ଟିକିଏ 2 ଦିନ ଲେଟ୍ ହେଉଛି, କାରଣ ଏଇଟା ଲେଟ୍ ହେବାରୁ ଏଇ ତୃତୀୟ ଲଘୁଚାପ ଦ୍ୱାରା ଆଉ ଏକ ଲଘୁଚାପ ହେଉଛି, ହୁଏତ ଓଡ଼ିଶା ବର୍ଷା ନ ହୋଇପାରେ। ତେଣୁ ଏସବୁ ଯେଉଁ ପାଣିପାଗର ଅନିୟମିତତା, ପାଣିପାଗ ତା ସହିତ ପୋକ ଏବଂ କିଛି ସମୟ ଆମ ଓଡ଼ିଶା ମାନେ କାଦୁଅ କଲା ବେଳକୁ ସେ ଯେଉଁ DAP ର ଅସୁବିଧା ଥିଲା, ତେଣୁ ଏସବୁ କହିଲେ ଆମେ ଏ ଚଳିତ ବର୍ଷ 18% 20% ଭିତରେ ଆମର ପ୍ରଭାବିତ ହେବ ବା ଆମର ରାଇସ୍ ପ୍ରଡକ୍ସନ୍, ଆପଣ ଯେଉଁ କଥା ଉଲ୍ଲେଖ କରିଥିଲେ, ଅଣଧାନ ଯଦି ବା ପ୍ରଭାବିତ ହେଉନି, କିନ୍ତୁ ଧାନ ବା ଯେଉଁ ଉତ୍ପାଦନ 20% ପାଖାପାଖି ପ୍ରଭାବିତ ହେବ। ସୁକ୍ତ ମହାପାତ୍ର, ସଚିନ ମହାପାତ୍ର ଆମ ସହିତ ଅଛନ୍ତି। ଏବେ ଏଇ ଯେଉଁ ଓଡ଼ିଶାର ବର୍ତ୍ତମାନର ସ୍ଥିତିକୁ ଆପଣ ଯଦି ଦେଖୁଛନ୍ତି, ବିଶେଷ କରି ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ଚାଷ କରୁଛନ୍ତି, ବିଶେଷତଃ ଧାନ ଚାଷ, ଅଣଧାନ ଧାନ ଦୁଇଟିକୁ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ନେବା, ଧାନ ଚାଷ ଯେଉଁମାନେ କରୁଛନ୍ତି ବର୍ତ୍ତମାନ, ସେମାନଙ୍କର ଖର୍ଚ୍ଚ ଆଉ ସେହି ପରିମାଣରେ ସେମାନଙ୍କ ପାଇଁ ଅର୍ଥ MSP କଥା ଆପଣ କହିପାରନ୍ତି, ବା ସେମାନଙ୍କର ମଝିରେ ଯେଉଁମାନେ ରହୁଛନ୍ତି ମିଡିଲମ୍ୟାନ୍, ଯାହାକୁ ଆମେ ଦଲାଲ ଉଲ୍ଲେଖ କରୁଛନ୍ତି, ଏହିସବୁ ଦିଗଟି କେମିତି ରହୁଛି, ଏଥିରେ ସୁଧାର ଯେତିକି ଆସିବା କଥା ଆସିଲା ନା ନାହିଁ? ଦେଖନ୍ତୁ, ପ୍ରଥମେ ମୁଁ ଏଇ କଥା କହିବି ଅବିନାଶ ବାବୁ, ଯେ ଓଡ଼ିଶାର ଚାଷୀ 70-80% ଲୋକ ଧାନ ଚାଷ କରନ୍ତି, ଏବଂ ଧାନଟି ହେଉଛି ଆମର ପ୍ରମୁଖ ଚାଷ, ଏବଂ ଆକୁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ଆନ୍ଦୋଳନ ହୋଇଛି। 2019 ଗୋଟେ ସର୍ବଦଳୀୟ ବୈଠକ ବସିଥିଲା, ଯେଉଁଥିରେ କି ଗୋଟେ ଧାନର କୁଇଣ୍ଟାଲ 2930 ବୋଲି କେନ୍ଦ୍ରକୁ ଗୋଟେ ପାରିତ ହୋଇଥିଲା, ଯେ ପ୍ରକୃତରେ ଓଡ଼ିଶା ଚାଷୀକୁ 2930 ଧାନ କୁଇଣ୍ଟାଲ ହେବା ଦରକାର 2019। ବର୍ତ୍ତମାନ ତାହାଠାରୁ ଆମେ ଆହୁରି 1000 କମ୍ରେ ଧାନ ବିକୁଛେ। କିନ୍ତୁ ଯଦି ଆମେ ଦେଖିବା, ଜଳବାୟୁର ପରିବର୍ତ୍ତନ ହୋଇଛି, ବିଭିନ୍ନ ଜାଗାରେ ମରୁଡ଼ି ହୋଇଛି, ଯେଉଁ କଥା ସାର୍ କହୁଥିଲେ ଯେ ଠିକ୍ ସମୟରେ ବର୍ଷା ହେଉନି, ଯେଉଁ ସମୟରେ ଯାହା ହେବା କଥା ନଭେମ୍ବର ମାସରେ, ଏବେ ବର୍ଷା ଆଦୌ ହେବା କଥା ନୁହେଁ, ବର୍ତ୍ତମାନ ବର୍ଷା ହୋଇଛି, ଯେଉଁଟାକି ଅମଳ ସମୟ, ଏହି ସମୟରେ ଯାହା ଫସଲ ହୋଇଛି ସେ ନଷ୍ଟ ହୋଇଯାଉଛି।
तेणु अनेक कथा जी देखा ओडिशार चाषीकूल चारिपटे विपद घेरी बुलू तेनाली आज गोटे कथा जो जोगाण मंत्री गोटे प्रस्ताव दे दुई तीन टी कथा रखी ता भितर आमको दुईट कथा जो कथा कि आम दीर्घ दिन है अभोग करूँ ये सब कथ नहीं जेहेतु आगामी दिन इलेक्शन आसूँ पंचायत इलेक्शन आगामी दिन अच्छी तेणु एवं घोषणा करहाँ भी हूँ डेरी हो गोटे दुईट कथ जो पंद्रह दिन रो टाइम लिमिट था चाषी मानक पंजीकृत करते एक मस कर जो ये गोटे आउ गोटे कथा से आप देखिए सैटेलाइट द्वारा चाषी मान जमी को मैपिंग करसार चाषी के धान बिके कौन करेंगे ताको टोकन सिस्टम कर दुईट कथ आसमें जी देखा गोटे कथा आपको आम स्वागत करें जहाँ दलाल मैंने मुक्त हे जो कथा आप देखुए मुझे जाजपुर जिले में आम गोटे सर्वे करी पाखापाखि 2200 चाषी डाटा दे कलेक्टर को जे प्रकृत में चाषी किए धान बिकी ना कि जाजपुर जिले में बिंझारपुर ब्लक आप देखिए हाइस्ट धान कलेक्शन होती किंतु 70-80% चाषी बिकी ना तो बिकला किए तेनाली बाहर राज्य होता पाए जो मैंने प्रशासन सहित भल संपर्क थे मधुचंद्रिका थे से नहीं बिक्री कर अनेक कथ अच्छी जी कह एपिसोड हो तेणु ये जो कथ आसूची जो आम सैटेलाइट द्वारा मैपिंग हम ये चाषी की आप देखिए गोटे चोर आख्या दि जाए पारे कहीं कथा कहूँ आम जो अगस्ट मसरे जो टोकन सिस्टम हो पंजीकृत हो अगस्ट मसरे चाषी से धान जमिक जाऊँच तापर मरुड़ी समस्या अच्छी जलवायु समस्या अच्छी तेणु जितेबाला नवेम्बर मसरे तार सैटेलाइट सिस्टम हम कौटना कौटी ता जमीन भी धान न थी पारे तेणु से चाषी भी चोर हबार गोटे संभावना अच्छी तेणु यापर यहाँ दीर्घ दिन धरी नाला ये जो कथ पंजीकृत चाषी देहांत पर उत्तराधिकारी सुविधा पाए ओरसाक भी सहायता करुच्छे ये गोटे व्यवस्था आरंभ होशपा डॉक्टर पशुपालक आउ गोटे दिग रही सर आप जाना चाहिए ताला दीर्घ दिन धरी ये जो पानी पागर निर्दिष्ट पैटर्न रहुनी आपन जो कथा या पूर्व उल्लेख करुले ये केवल ओडिशा रे ना पूर्व भारतीय राज्य गुड़ी करे ना सारा देशर एमती स्थिति रहुची जे निर्दिष्ट समय रे वर्षा हबा बा पानी पागो जनित समस्या उपजीबा यार कारण एवं ए दिगरे आमे आउ कौन अधिक करि परिबा जो थे चाषी मैंने लाभवान हो पारे बा अण धान क्षेत्र रे जो चाष को आम बढ़े पारिबा या पूर्व आम पापाग धान चाष कह पूर्व गोटे कथ कौचे आज आमर मो सांग आज तार जो तार गोटे मेसेज आसूचे जे आप टोकन नंबर एति गोटे अलरेडी मेसेज पठाई दिले सर ग्राजुअली भेरीफाए कर जो सैटेलाइट पिक्चर तरह करें मुझे सांगे सांगे पचारे मुझे कंप्यूटर पचारे से कहे आम स्ट्राइक में अच्छे क्या भेरीफिकेसन पर ग्राजुअली जी डोंट वरी सेकेंड थिंग हूँ जो आप पंद्रह दिन कहते ना ये पंद्रह दिन रवि रवि धान पर यहाँ तीस दिन था गत वर्ष खरीफ्रे तीस दिन पर तेणु यहाँ स्वागत योग्य रवि रवि कम धान हुए तेणु कम दिन था खरीफ्रे बेसी धान हुए बेस समय रही है कि गत वर्ष जहाँ ये स्वागत योग्य किंतु गोटे कथा आप पचारे जो बर्तमान जो पानी अनियमित रही पापागर अनियमित रही बर्षा खरा शीत सब कि सब ओडिशा निर्दिष्ट ओडिशा पे सीमित नुहे ना पूर्व भारत ना आम राज्य वम देश ए समग्र पृथ्वी विश्ववासी ए पानी अनियमित रही आप देखिए जर्मानी देखिए किपर बना था चाइना देखिए किपर बना था इंग्लैंड के टेम्परेचर बढ़ी था चलित बर्ष तेणु सारा विश्वपाई अमेरिका देखिए आपमती टेम्परेचर वेस्टर्न वेस्ट नर्थ वेस्टर्न अमेरिका कानाडा टेम्परेचर पाखापाखि 50 डिग्री रही था चलित बर्ष जोटा कि शीत प्रधान देश कहे जोटा कि लैटिट्यूड 60 डिग्री लैटिट्यूड तेणु एटा ये जलवायु परिवर्तन परिवर्तन हेतु जलवायु अनियमितता एक अनिश्चितता दुई एंड जनम पापाग तीन ये तीन टा जिनस हूँ सारा पृथ्वी हूँ जदि भी आम कह आम विश्वरेखा ग्रीष्ममंडल अंचल यार प्रभाव कम आम कहता उपरको आम कह 10 डिग्री लैटिट्यूड पूर्व क्या श्रीलंकार बर्तन होती देखिए तमिलनाडु बर्तन हो जो 8 आरंभ हो तेणु सारा पृथ्वी में यही घटनाटा उत्तर गोलार्धे अच्छी दक्षिण गोलार्धे अच्छी मानने अस्ट्रेलिया में कह तेणु यहाँ जी अच्छी से केवल ना आगामी दिन मानक अधिक रु अधिक उत्कट होगा जाऊँगी उभय तापमात्रा वर्षा वर्षा हेतु रोग पक
ମଣିଷ ପାଇଁ ଫସଲ ପାଇଁ ତା ହେତୁ ଜମିର ଉର୍ବରତା କମିଯିବା ଏ ସମସ୍ତ ପ୍ରକାର ଜଟିଳ ପରିସ୍ଥିତି ହେଉଛି ଏବଂ କୃଷି ରହିବା କୃଷି ଏକ ବହୁତ ଜଟିଳ ପରିସ୍ଥିତି ଏ କୃଷିରେ ଆପଣ ଦରକାର କେବଳ ମାଟି ନେଇକି ମଞ୍ଜି ପୋତିଲେ ବହୁ ହେବନି ମାଟି ତାକୁ ଆପଣ ବିହନ ନେବେ ବିହନ ଜଳବାୟୁ ତା'ର ପାଣି ତା'ର ମାଟି ଏ ସବୁ ପାଇଁ ଦରକାର କିନ୍ତୁ ସାର୍ ଏ ଯେଉଁ ଅଣଧାନ କଥା ଆମେ ଅନେକ ସମୟରେ ଆଲୋଚନା କରନ୍ତି ଅନ୍ୟ ଅର୍ଥକାରୀ ଫସଲ ବା ଅଣଧାନ ଚାଷ ପାଇଁ ଓଡ଼ିଶାର କ'ଣ ରହିଛି ବ୍ୟବସ୍ଥା ବର୍ତ୍ତମାନ ସମୟରେ ଏବଂ ସେ ଦିଗରେ ଯେଉଁମାନେ ଚାଷ କରୁଛନ୍ତି ଚାଷୀ ବା କୃଷକମାନଙ୍କୁ ପ୍ରୋତ୍ସାହନ ଗବେଷଣା ସେଇ ଦିଗଟି କେମିତି ରହିଛି ଦୁଇଟି ଜିନିଷ ଓଡ଼ିଶାରେ ଯଦି କଥା କହିବା ଏକ ଟ୍ରାଡିସନାଲି ହିଷ୍ଟୋରିକାଲି ଓଡ଼ିଶା ଏକ ଧାନ ପ୍ରଧାନ ରାଜ୍ୟ ଏଇଠାରେ ଧାନ ବାହାରକୁ ଯାଉଥିଲା ଇଭେନ୍ ମୁଁ ଯେତେ ପାଠ ପଢ଼େ 70 early 70s ପଶ୍ଚିମବଙ୍ଗ ଏବଂ ଆନ୍ଧ୍ର ଉଭୟ ଓଡ଼ିଶାକୁ ନିର୍ଭର କରୁଥିଲେ କିନ୍ତୁ ଓଡ଼ିଶାରେ ଯଦି ଆମେ ଦେଖିବା ଆମର ଭୌଗୋଳିକ ପରିସ୍ଥିତି ଦେଖିବା ଏଠି ଆମର 43% ହେଉଛି ଆମର ଢିପ ଜମି ଯେଉଁଟାକି ଧାନ ଚାଷ ପାଇଁ ଉପଯୁକ୍ତ ନୁହେଁ ଆମର ଯେଉଁ ଆଉ ବାକି ରହିଲା ଯେଉଁ ମଧ୍ୟମ କିଷମ ଜମି ସିଏ ମଧ୍ୟ 27-28% ସେଇଟା ହେଉଛି ଧାନ ଆପଣ କରିପାରିବେ କିନ୍ତୁ ଖାଲ ଜମି ରହିଗଲା ଯେଉଁଟାକି ଅନ୍ୟ କିଛି ଫସଲ ଆମର ଖରିଫ ଋତୁରେ ବର୍ଷା ଦିନ ହୋଇପାରିବ ନାହିଁ ସେ ଧାନ ପାଇଁ ହେବ ତେଣୁ ଆମକୁ ଫୋକସ୍ କରିବାକୁ ପଡ଼ିବ ଯେଉଁଟାକି ଟ୍ରାଡିସନାଲ୍ ମାଇଣ୍ଡ ବୋଧେ ପ୍ରଶାସକ ହୁଅନ୍ତୁ ରାଜନୀତିଜ୍ଞ ହୁଅନ୍ତୁ ଚାଷୀ ସର୍ବୋପରି ଚାଷୀ ସରକାରଙ୍କର ଯେଉଁ କିଛି ନା କିଛି ଯଦି ସରକାରଙ୍କର ଫୋକସ୍ଟା ନାହିଁ ଅଣଧାନ ଫସଲରେ କେବଳ କଥାରେ ଅଛି ଧାନ ଉଦାହରଣ କହିବି ଧାନରେ ଯେତିକି ବିହନ ଦେଉଛନ୍ତି ଚାଷୀକୁ ଅଣଧାନ ଫସଲ ସେତିକି ବିହନ ଚାଷୀଙ୍କୁ ଦେଉନାହାନ୍ତି ଏକ କିନ୍ତୁ ସେ ତେଣୁ ଆମକୁ ବର୍ତ୍ତମାନ ଯଦି ଚାଷ ଏଇ ଜଳବାୟୁ ପରିବର୍ତ୍ତନ ଜନିତ କ୍ଷୟକ୍ଷତି ବର୍ତ୍ତମାନ ଆଗାମୀ ଦିନ କରିବାକୁ ପଡ଼ିବ ତାହେଲେ ଆମକୁ ଆମକୁ ତୈଳବୀଜ ଜାତୀୟ ଡାଲି ଜାତୀୟ ଶସ୍ୟ ଆମେ ମିଲେଟ୍ ବା ଯାହା ବି ଓଡ଼ିଶା ସରକାର ମିଶନ ମିଲେଟ୍ ମିଶନ କରିଛନ୍ତି ମାଣ୍ଡିଆ କରିଛନ୍ତି ବହୁତ ସକ୍ସେସଫୁଲ୍ ଅଛି ତାକୁ ଆମେ ଉଦାହରଣ ମଡ଼େଲ ନେଇକରି ଯଦି ଆମେ ସୂର୍ଯ୍ୟମୁଖୀ କରିବା ଆମେ ଯଦି ଚିନାବାଦାମ କରିବା ଏଇସବୁ ତୈଳବୀଜ ଜାତୀୟ କାରଣ ତୈଳବୀଜ ଜାତୀୟ ଆମେ ଭାରତ ବହୁ ଡିପେଣ୍ଡ କରୁଛୁ ଆପଣ ଦେଖିବେ ତେଲ ଦାମ ମାର୍କେଟ୍ ଦେଖିବେ ଆଉ ରାଇସ୍ ବ୍ରାନ୍ ଅଏଲ୍ ଗୋଟେ ଆପଣଙ୍କ କଥା କହିବି ରାଇସ୍ ଯଦି କ୍ଷତି ହେଲା ଆମର ଓଡ଼ିଶାରେ ହେଉଛି ଯଦି 90 lakh tons ହେଉଛି ଧାନ ତାହାକୁ ଆମେ ରାଇସ୍ ମିଲ୍ କରିପାରିବାନି ଆପଣ ଦେଖିବେ ସୋୟାବିନ୍ ଏକ୍ଜାମ୍ପଲ୍ ଦେଖିବେ ତାପରେ ସନଫ୍ଲାୱାର୍ ଦେଖିବେ ସୂର୍ଯ୍ୟମୁଖୀ ଦେଖିବେ ସୋୟାବିନ୍ ବର୍ଷ ବର୍ଷ ଦଶନ୍ଧି ଧରି ହୋଇପାରୁନଥିଲା କିନ୍ତୁ ଯେତେବେଳେ ତା'ର ପ୍ରୋସେସିଂ ପ୍ଲାଣ୍ଟ ଆସିଗଲା ମଧ୍ୟପ୍ରଦେଶରେ ତାପରେ ସେଗୁଡ଼ାକ ଆଗକୁ ପଳେଇଲା ତେଣୁ ସୋୟାବିନ୍ ଚାଷ ଆଗକୁ ସେଇ ଦିଗଟି ମଧ୍ୟ ରହୁଛି ମୁଁ ସାର୍ ଆସିବି ଆପଣଙ୍କ ପାଖକୁ ଆପଣ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ କଲେ ମୁଁ ଆସିବି ସାର୍ ଆପଣଙ୍କ ପାଖକୁ ସଚିନ ବାବୁ ମଧ୍ୟ ଅଛନ୍ତି ଶ୍ରୀଯୁକ୍ତ ସଚିନ ମହାପାତ୍ର କୃଷକ ନେତା ଏଇ ଯେଉଁ କଥା ସାର୍ ଉଲ୍ଲେଖ କରୁଥିଲେ ଯେ ଚିନାବାଦାମ କଥା ସେ ଉଲ୍ଲେଖ କରୁଥିଲେ ତା ସହିତ ସେ ଅଣ ଧାନ ଯେଉଁ ଚାଷ ରହିଛି ଗୋଟେ କଥା ହେଲା ପାରମ୍ପରିକ ଚାଷ ଆଉ ଗୋଟେ କଥା ସେ ଉଲ୍ଲେଖ କରୁଥିଲେ ଯେଉଁ ପ୍ରୋତ୍ସାହନ ଦିଗଟି ମଧ୍ୟ କହୁଥିଲେ ଅର୍ଥକାରୀ ଫସଲ ସମ୍ପର୍କରେ ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି ଗୋଟେ ମାର୍କେଟିଂର ବଡ଼ ରୋଲ୍ ବର୍ତ୍ତମାନ ସମୟରେ ରହୁଛି ସେହି କ୍ଷେତ୍ରଟି ଆପଣ ଧାନ କଥା କୁହନ୍ତୁ ବା ଅର୍ଥକାରୀ ଫସଲ କଥା କୁହନ୍ତୁ ଓଡ଼ିଶା ଏବଂ ଜାତୀୟ ଦୃଷ୍ଟିକୋଣରୁ କାହାର ଭୂମିକା ରହୁଛି ଏବଂ ଆମେ ଯଦି ଧାନ ପାରମ୍ପରିକ ଭାବରେ କରୁଛନ୍ତି ଯଦି ଆମେ ଉଷୁନା ଚାଉଳ ସେଠି ବିକିପାରିବାନି ଆମର ଯଦି ଧାନ ଠିକ୍ ସମୟରେ ଉଠିବନି FCI ନେବନି ଏସବୁ ବ୍ୟବସ୍ଥାରେ କେଉଁଠି ତ୍ରୁଟି ରହୁଛି ନା ନିଶ୍ଚିନ୍ତ ପକ୍ଷେ ଆମେ ଦେଖିବା ଓଡ଼ିଶାର ଚାଷୀମାନଙ୍କ ପାଇଁକି ଇନଫ୍ରାଷ୍ଟ୍ରକ୍ଚର ଗୋଟା ବହୁତ ବଡ଼ ଆବଶ୍ୟକତା ଅଛି ଆପଣ ଦେଖିବେ ଚିନାବାଦାମ ହଉ ମକା ହଉ ଏସବୁ ଯେଉଁ ଚାଷ ଆଖୁ ହଉ ଏସବୁ ଅର୍ଥକାରୀ ଫସଲ ଯେଉଁ ଅଛି ଏହାକୁ ସରକାରଙ୍କର ପ୍ରୋତ୍ସାହନ କେଉଁଠି ନା କେଉଁଠି କମିଯାଉଛି ଆମେ ବର୍ତ୍ତମାନରେ ଯାଜପୁର ଯେତେବେଳେ ଗୋଟେ ସର୍ଭେ ହୋଇଥିଲା ତାକୁ ରିପୋର୍ଟ ଦିଆଯାଇଥିଲା ଯେତେବେଳେ ସେମାନେ ନଭେମ୍ବର ଏବଂ ସେପ୍ଟେମ୍ବର ମାସରେ ସେମାନେ ଚିନାବାଦାମ ଲଗାଇବା କଥା କିନ୍ତୁ OET ତରଫରୁ ଏବଂ ସରକାରଙ୍କ ତରଫରୁ ତାଙ୍କୁ ବିହନ ମିଳୁଛି ଡିସେମ୍ବର ବା ଜାନୁଆରୀ ସେତେବେଳେ ସେ ଚାଷୀ ସେ ବିହନ ନେଇକି ବିକିଦେବ ତାକୁ କୌଣସି କାମ ଲଗାଇ ପାରିବନି ତେଣୁ ପ୍ରପର ଟାଇମ୍ରେ ବିହନ ମିଳିପାରୁନି ଚାଷୀମାନଙ୍କୁ ଦ୍ୱିତୀୟ କଥା ଆମେ ଦେଖିବା ମକା ଧାନ ଛଡ଼ା ଆଉ କୌଣସି ଜାଗାରେ ମଣ୍ଡି ବି ଆମର ବ୍ୟବସ୍ଥା ନାହିଁ ମାର୍କେଟିଂ ବ୍ୟବସ୍ଥା ନାହିଁ ଚାଷୀ ତା ଜିନିଷଟା ଯଦି କରିବି ଦେଉଛି ବିକିବ କେଉଁଠି ଗୋଟେ ବର୍ଷ କରିଦେଲା ତାକୁ ଲସ୍ରେ ବିକୁଛି କାହାକୁ ଏମିତି ମାନେ କମ୍ ରେଟ୍ରେ ବିକିବା ପାଇଁ ବାଧ୍ୟ ହେଉଛି ତେଣୁ ତା'ର ଗୋଟେ ଯଦି ସମ୍ପୂର୍ଣ୍ଣ ଭାବରେ ଇନଫ୍ରାଷ୍ଟ୍ରକ୍ଚର ଆମେ ଦେଖିବା ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୁଇ ଜଣ ମିଶିକି ଏସବୁ ଜିନିଷ ଉପରେ ଆଗଭର ହେବା ଦରକାର କିନ୍ତୁ ଯଦି ଆମେ ଦେଖିବା କେନ୍ଦ୍ର ସରକାର ଯେଉଁଭଳି ଭାବରେ ଚାଷୀମାନଙ୍କ ପ୍ରତି ଗୋଟେ ଯେଉଁ ଚାଷୀ ମରଣା ନୀତି ସବୁ ତିନୋଟି ଆଣିଛି ତା ସହିତ ଅନେକ ଜିନିଷ ଆମେ ଦେଖିବା କିଭଳି ଭାବେ କର୍ପୋରେଟ୍ ସେକ୍ଟରକୁ ଏକଦମ ଟେକି ଦେବାକୁ ଚାହୁଁଛି ଚାଷ ସେକ୍ଟରକୁ କାହିଁକିନା ଏଇଟା ଗୋଟେ ବଡ଼ ସେକ୍ଟର ତାକୁ ଯଦି 2-3 ଲୋକଙ୍କ ହାତରେ ଟେକି ଦିଆଯିବ ତାହେଲେ ସାରା ଭାରତବର୍ଷର ଯେଉଁ ମିଡ଼ିଲ୍ କ୍ଲାସ୍ ଲୋକ ଅଛନ୍ତି ତାଙ୍କର ଅର୍ଥନୈତିକ ବିକାଶ ହୋଇପାରିବ ନାହିଁ ତେଣୁ ଯଦି ଅର୍ଥନୈତିକ ବିକାଶ ହେବାର ଅଛି ତାହେଲେ ଚାଷ କ୍ଷେତ୍ରକୁ ପ୍ରଥମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବାର ଆବଶ୍ୟକତା ଅଛି ଜମିକି ଜଳ ଦେବାର ଅଛି ଶୀତଳ ଭଣ୍ଡାର କରିବାର ଅଛି ମାର୍କେଟିଂ ବ୍ୟବସ୍ଥା କରିବାର ଅଛି ତାହା ସହିତ ଚାଷୀମାନଙ୍କୁ ପ୍ରପର୍ ଏଜୁକେସନ୍ ଟ୍ରେନିଂ ଦେବାର ଅଛି ଯେ କେଉଁଭଳି ଭାବରେ ଯେଉଁ ଚାଷ କ୍ଷେତ୍ରରେ ଆପଣ ଉଲ୍ଲେଖ କଲେ କିନ୍ତୁ ଧାନ କଥା ଯଦି ଆମେ ଦେଖିବା
ଧାନ କ୍ଷେତ୍ରରେ ଏହିସବୁ ଦିଗ ଖୁବ୍ କମ୍ ଆବଶ୍ୟକ ପଡ଼ୁଛି, କିନ୍ତୁ ଧାନ ଯଦି ଆମର ଏକ ପାରମ୍ପରିକ ଫସଲ ହେଲା ଓଡ଼ିଶାରେ, ଯେମିତି ଡକ୍ଟର ପଶୁପାଳକ ଉଲ୍ଲେଖ କରୁଥିଲେ ଯେ ଆମେ ଯଦି 90 ଲକ୍ଷ ଟନ୍ ଧାନ ଏଠି ଉତ୍ପାଦନ କରୁଛନ୍ତି, ସେହି ଅନୁସାରେ ଆମେ କିଭଳି ଭାବରେ ତାକୁ ବିକ୍ରି କରିବା, ସେଇ ତା'ର ପରିମାଣ ଯେତିକି ଚାଷୀ କିଭଳି ଭାବରେ ପାଇବ? ଦେଖନ୍ତୁ, ସେଇଟା ତ ସରକାରଙ୍କ ପଲିସି ଉପରେ ଡିପେଣ୍ଡ କରୁଛି, କାରଣ ଯଦି ସବୁ ଜିନିଷ ଚାଷୀ ବୁଝିବ ତାହେଲେ କରିବ କେମିତି? ତେଣୁ ଚାଷୀର କାମ ହେଲା ସିଏ ଦେଶବାସୀଙ୍କୁ ଖାଦ୍ୟ ଯୋଗାଇବ, ଯଦି ସିଏ ଠିକ୍ ଟାଇମ୍ରେ ତା'ର ଜିନିଷଟାକୁ ଡ୍ୟୁଟି କରିକି ଯେ ଆଣିକି ଆପଣଙ୍କର ଭଣ୍ଡାର ପାଖରେ ରଖିଦେଉଛି, ଯଦି ଆପଣ ତାକୁ କିଣିବେନି, ଆପଣ ତାକୁ ମାର୍କେଟିଂ କରିବେନି, ଆପଣ ତାକୁ ବିକିବେନି, ତାହେଲେ ଚାଷୀ ସେଠି କିଛି କରିପାରିବନି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସରକାରଙ୍କର ମଧ୍ୟ ସେଇ ପୁରୁଣା ପଲିସିରେ ଚାଲିଛି ସରକାର, ଏବଂ ଆପଣ ଦେଖିବେ ଯେଉଁ ରାଜ୍ୟ ସରକାର କେନ୍ଦ୍ର ସରକାର ମଧ୍ୟରେ ତିକ୍ତତା ହେଉଛି, କେନ୍ଦ୍ର ସରକାର ଠିକ୍ ଟାଇମ୍ରେ ପଇସା ଦେଉନାହାନ୍ତି ରାଜ୍ୟ ସରକାରକୁ। ବିଭିନ୍ନ ସମୟରେ ଆମେ ପ୍ରେସ୍ ମିଟ୍ରେ ଦେଖୁଛେ ଯେ 6-7 ଥର ଚିଠି ଲେଖିଣି ରାଜ୍ୟ ସରକାର ଯେ ପୁରୁଣା ତାଙ୍କର ଅର୍ଥରାଶି ଏପର୍ଯ୍ୟନ୍ତ ଧାନ କିଣା ହେଇଥିଲା ସେଇ ପଇସା ବି କେନ୍ଦ୍ର ସରକାର ଦେଇନି। ତେଣୁ ଗୁଡ଼ାଏ କଥା ଯଦି ତା ଭିତରେ ଆମର ଆଲୋଚନା କରିବା, ତାହେଲେ କେଉଁଠି ନା କେଉଁଠି ପଲିଟିକାଲି ଯେଉଁ ଇଏ ଭିତରେ ଚାଷୀଟି ବଳି ପଡ଼ୁଛି। ତେଣୁ ଗୋଟେ ପ୍ରପର୍ ମାର୍କେଟିଂ ବ୍ୟବସ୍ଥା ଉଭୟ କେନ୍ଦ୍ର ଏବଂ ରାଜ୍ୟ ମିଶିକି କରିପାରୁନାହାନ୍ତି, ଯାହାଫଳରେ ଆଜି ଚାଷୀ ପୁଣି ଧାନ କରିକି ମଧ୍ୟ ଚାଷୀମାନେ ଅନ୍ୟ ଅନ୍ୟ ଚାଷ କରିପାରିବେ, କିନ୍ତୁ ଆମେ ତାଙ୍କୁ ପ୍ରପର୍ ଟ୍ରେନିଂ ଦେଇପାରୁନି। ଆମେ କୋରାପୁଟରେ ଦେଖନ୍ତୁ, ମକାର ପ୍ରଚୁର ପରିମାଣ ମକା ହେଉଛି, ଆମର ଫୁଲବାଣୀରେ ଦେଖନ୍ତୁ କପା ହେଉଛି, ହଳଦୀ ହେଉଛି, ଆମର ନୂଆପଡ଼ାରେ କପା ହେଉଛି, ବେଳେବେଳେ ମାନେ କହୁଛନ୍ତି ଯେ ନୂଆପଡ଼ାରୁ ଆସିକି ବାହାର ବେପାରୀମାନେ, ଆପଣ ଛତିଶଗଡ଼ରେ 2500 ଟଙ୍କା ଧାନ କ୍ୱିଣ୍ଟାଲ, ସିଏ କାହିଁକି ଆମଠୁ ଧାନ ନେବେ? ତେଣୁ ବାଧ୍ୟ ହୋଇକି ଆମଠୁ ଧାନ ନେଉଛନ୍ତି କମ୍ ରେଟ୍ରେ। ତେଣୁ ଆମ ଚାଷୀଙ୍କୁ ବି ପ୍ରମୋଟ ଦେବା ଦରକାର, ତାଙ୍କୁ ବି ବୋନସ୍ ଦେବା ଦରକାର। ଯଦି ଛତିଶଗଡ଼ ସରକାର 2500 ଟଙ୍କାରେ ଧାନ କ୍ୱିଣ୍ଟାଲ ତାଙ୍କ ଚାଷୀଟି କିଣିପାରୁଛି, ତାହେଲେ ଆମ ସରକାର ବି 2500 ଟଙ୍କାରେ କାହିଁ କିଣିବନି? ଯଦି ସେ ସରକାର ପାରୁଛି ତାହେଲେ ଏ ସରକାର କାହିଁ ପାରିବନି? ତାଙ୍କର ଉତ୍ପାଦନ ଆମର ଉତ୍ପାଦନ ଭିତରେ ବଡ଼ ଫରକ ମଧ୍ୟ ରହୁଛି, ଆମର ଅନେକ ଗୁଡ଼ିଏ ବ୍ୟବସ୍ଥା ମଧ୍ୟ ରହୁଛି। ଅନେକ ସମୟରେ ଏଇଠି ଗୋଟେ ବ୍ୟବସ୍ଥାଗତ ତ୍ରୁଟିକୁ ମଧ୍ୟ ଦର୍ଶାଯାଉଛି, କାରଣ କେନ୍ଦ୍ର ସରକାରଙ୍କର ସେଠି ବଡ଼ ରୋଲ୍ ରହୁଛି। ମୁଁ ଆସିବି ସୂକ୍ତ ପଶୁପାଳକ ଆପଣଙ୍କ ପାଖକୁ, ଯେ ସାର୍ ଏଇଠି ଯେଉଁ IVRS ଯେଉଁ ବ୍ୟବସ୍ଥାଟି ଥିଲା ଦୀର୍ଘ ବର୍ଷ ଧରି, ଯୋଗତା ସୂକ୍ତ ସଚିନ ମହାପାତ୍ର ଉଲ୍ଲେଖ କରୁଥିଲେ ଯେ ଯେଉଁ 5, 6, 7 ଇଏ ତିନୋଟିକୁ ଯୋଡ଼ାଗଲା, ଯେଉଁଥିରେ ଜମିର ବିବରଣୀ, ଧାନ ସଂଗ୍ରହ, ପରିମାଣ, ପ୍ରାପ୍ୟ, ଅର୍ଥନୈତିକ ସୂଚନା, ଆପଣ ଯେମିତି ଉଲ୍ଲେଖ କଲେ, ପାରମ୍ପରିକ ଚାଷ ଆମେ ବହୁ ବର୍ଷ ଧରି କରୁଛନ୍ତି, କିନ୍ତୁ ତା'ର ଆଧୁନିକୀକରଣ ମଧ୍ୟ ଆବଶ୍ୟକତା କେତେ, ଆଉ ବର୍ତ୍ତମାନ ସମୟରେ ଆମେ ସେ ଦିଗରେ କେତେ ଆଗକୁ ବଢ଼ିଛନ୍ତି? ୟା ପୂର୍ବରୁ ମୁଁ ଆଉ ଗୋଟେ କଥା କହୁଛି, ଯାହା ଆପଣ ଡିସ୍କସନ୍ କରୁଥିଲେ, ଗୋଟେ କଥା ହେଉଛି ଚାଷ ଗୋଟେ ବର୍ତ୍ତମାନ ବିଜନେସ୍। ଆମ ଚାଷୀ କରୁଥିଲା, ପ୍ରଥମେ କରୁଥିଲା ଧାନ ପାରମ୍ପରିକ ଭାବରେ, ସେ ନିଜ ପାଇଁ କରୁଥିଲା, ତାପରେ ପରେ ଗ୍ରୀନ ମିଶନ ହେଲା ପରେ ଧାନର ଉତ୍ପାଦନ ବା ଫସଲ ଉତ୍ପାଦନ ଅତି ଦ୍ରୁତଗତିରେ ବଢ଼ିଲା, ତାକୁ ମାର୍କେଟିଂ, ଷ୍ଟୋରେଜ୍ ଆଣ୍ଡ ତା ପ୍ରୋସେସିଂ ବା ଏକ୍ସପୋର୍ଟ, ଏଇଟାକୁ ଧ୍ୟାନ ଦିଆଗଲା ନାହିଁ। ତେବେ ବର୍ତ୍ତମାନ କ'ଣ ହେଲା ନା, ବୈଜ୍ଞାନିକ ପଦ୍ଧତି ପାଇଁ ଉତ୍ପାଦନ ବଢ଼ିଲା, ଚାଷୀ ଅମଳ କରୁଛି, କିନ୍ତୁ ଚାଷୀ ତା'ର ମାଇଣ୍ଡ ମେକଅପ୍ କରୁ, ସେ ପରିବର୍ତ୍ତନ କରୁନି, ସେ ଗୋଟେ ବିଜନେସ୍ ଚାଷ ହିସାବରେ ଚାଷ କରିବ, ସେ ଡିପେଣ୍ଡ କରୁଛି ସରକାର ମୋର ସବୁ ନେବେ। ତେଣୁ ଦ୍ୱିତୀୟ ହେଉଛି ସେ କେଉଁ, ଆମର ଯେହେତୁ ଗୋଟେ ସ୍ମଲ୍ ଫାର୍ମର୍ସ, ଛୋଟ ଚାଷୀ, ସେ ଏକୁଟିଆ ବିଜନେସ୍ କରିପାରିବନି, ଗୋଟେ କୋପରେଟିଭ ମିଶିକିରି ଗ୍ରୁପ୍ରେ କରିବେ କେମିତି, ସେଇଟା ସେ ଚିନ୍ତା କରୁନି, କାହା ପ୍ରତି କାହାର ଟ୍ରଷ୍ଟ ରହୁନି, ସେ ଭାବୁଛି ମୁଁ କେମିତି ମୋର ବିକିଦେବି। ଆଉ ଯେଉଁ କୋପରେଟିଭ ମୁଭମେଣ୍ଟ ଆମର ଓଡ଼ିଶା ବା ଭାରତରେ ଏ ଫେଲ୍ କରେ, ତେଣୁ ଦୁଇଟା ଯଦି ବିଜନେସ୍ ମାଇଣ୍ଡ ଆଣିବ, ଏକତା କରିବ, ତା ପ୍ଲସ୍ କୋପରେଟିଭ ଗ୍ରୁପ୍ରେ କରିବେ, ତାହେଲେ ଆଗକୁ ଯିବେ। ଦୁଇ, ସରକାରଙ୍କର କାହିଁକି ସେ ସରକାର ସବୁକିଛି ଚାଷୀକୁ ଦେବେ, କାହିଁକି ସେ ଚାଷୀ ନିଜେ ବିଜନେସ୍ ବିକିବ ନାହିଁ, ତା'ର ବହୁତ ସ୍କୋପ୍ ଅଛି। ଆପଣ ଦେଖିବେ ଧାନ ବର୍ତ୍ତମାନ ଗତ 4.5% ବଢ଼ିଛି ଗତ 7 ଦିନ ଭିତରେ ଇଣ୍ଟରନ୍ୟାସନାଲ ମାର୍କେଟରେ, ସେ କାହିଁକି ସେଇ ହିସାବରେ ବିଜନେସ୍ ଖାଲି ପ୍ରଡ଼କ୍ସନ୍ ଭିତରେ ରହି ପ୍ରଡ଼କ୍ସନ୍ ବାହାରକୁ ଯାଇପାରୁନି କାହିଁକି? ଦୁଇ, ତେଣୁ ମୁଁ ତ ଧନ୍ୟବାଦ ଦେବି ସରକାର, ଯଦି ବା କେନ୍ଦ୍ର ସରକାର ଦେଉନାହାନ୍ତି ତା'ର 29-50 ନଦେଲେ, 29-50 ଦେଲେ ମଧ୍ୟ ତା'ର ପ୍ରାପ୍ୟ ଅଧିକ ନୁହେଁ ଧାନ ଯାହାକି ଓଡ଼ିଶା ସରକାର କରିଛନ୍ତି। ମୁଁ ତ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ସେ ଫୁଡ଼ ଆସିଷ୍ଟାନ୍ସ ଦେଉଛନ୍ତି ଯେ କି ଭୋକ ରହିବ ନାହିଁ, ସେ କାଳିଆ ଟଙ୍କା ଦେଉଛନ୍ତି ଚାଷୀର ଆସିଷ୍ଟାନ୍ସ ପାଇଁ, ପ୍ଲସ୍ ହେଲ୍ଥ କାର୍ଡ଼ ଦେଉଛନ୍ତି। ତେଣୁ ଏସବୁ ଚାଷୀର ଆସିଷ୍ଟାନ୍ସ ଦେଉଛନ୍ତି, ଏହା ମାନେ ନାହିଁ ଯେ ଚାଷୀ ଯାହା କରିବ। ଆମର ଓଡ଼ିଶାର ଅସୁବିଧା ହେଉଛି, ଆମ ଓଡ଼ିଶାର ଧାନର ଉତ୍ପାଦନ ଆବଶ୍ୟକତାର ବହୁତ ଅଧିକ ଅଛି, ଏଣେ ଅନ୍ୟ ରାଜ୍ୟ ନେଉନାହାନ୍ତି, ଇଏ ନେଉନାହାନ୍ତି, ତେଣୁ ଆମକୁ ଧାନ ଅତିରିକ୍ତ ଅନ୍ୟ ଫସଲକୁ ଯିବାକୁ ପଡ଼ିବ। ଏବଂ ସରକାରଙ୍କ ଯାହା ଅଛି, ଯଦି ସରକାରଙ୍କ ପ୍ରୋତ୍ସାହନ କମ୍ ଅଛି, ଆବଶ୍ୟକତା କମ୍ ଅଛି, ସେ ଯଦି ଗ୍ରୁପ୍ରେ କରିବେ, ମୁଁ ତୈଳବୀଜ କରିବି, ମୁଁ ସନ୍ଫ୍ଲାୱାର୍ କରିବି, ନିଶ୍ଚୟ ସରକାର ସାହାଯ୍ୟ କରିବେ, ଆମକୁ ସେଇ ହିସାବରେ କରିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। ଆଜ୍ଞା ଆଜ୍ଞା ଆଜ୍ଞା, ହୁଏତ ମୁଁ ଆସିବି ସାର୍, ଶେଷ ପ୍ରଶ୍ନ, ସମୟ ସରି ଆସିଲାଣି। ସଚିନ ବାବୁ, ଶେଷ ପ୍ରଶ୍ନ ମୁଁ ଜାଣିବା ପାଇଁ ଚାହିଁବି, ଯୋଗତା ସାର୍ ଉଲ୍ଲେଖ କଲେ ଯେ ଆମେ ଆବଶ୍ୟକତା ଠାରୁ
अधिक उत्पादन करुछन जो कथा आपण भी उल्लेख करुथले एठी आउ गोटे दिग मु खूब कम समय जाना पाए चाहूँ ताहला ओडिशा रे ए जो क्रॉप डाइवर्सिफिकेशन से दिगरे आमे गत पांच वर्ष जब आप देखिए आम के आगे गले आप कृषक नेता और आप निजे अनेक चाषी नेता भेटुं देखुं फार्म बुलुं ना देखु निश्चिंत पके आम प्रडक्शन बढ़ी आपड़ कंपेरेबली जी देखा अगर स्टेट सहित भी पंजाब हरियाणा भी जीतर गहम चाष होता कंपेरेबली भी अधिक बढ़ी फिर भी सरकार किणुसी ना नहीं तेणु सरकार उत्तरदायी होगा दरकार सरकार भी सब जिन कि आवश्यकता अच्छी ठीक अच्छे जो कथा आप कहे नाई चाषी धाना केवल करुच्ची ना धान सहित भी एवं धीरे धीरे देखिए आप कोरापुट कपा कले मका कले कफी कले अन्य फसल को मैं चाषी मैंने धीरे धीरे मुँह मड़े कि प्रपर इनफ्रास्ट्रक्चर दबार आवश्यकता समय आसी जदि आम ये समय प्रपर टाइम बिहन न देवा चाषी आर वर्ष चाष करनी सी पुणी से धान कर घर बस पड़ो पुणी से बिकाया आंदोलन हम ये सब जिन चलो तेणु आमको जदि आगू बढ़िया अच्छी अगर राज्य सहित देखो अन्य राज्य सहित आम जब कंपेयर देखा आम चाषी मैंने इनकम बहुत कम अच्छी तेणु से सब जिनस को भी आमको परलक्षित करा पड़ो कि भाव में सब्सिडी देवार अच्छी आउ अर्थनैतिक जो कालिया योजना होती कालिया योजना आज मत शोष कला पा टेदे का भी मत शोष कर खाली पा टेदे हेनी मो घर को पाइपलाइन व्यवस्था करार अच्छी तेणु प्रत्येक चाषी को किभली भाव में सुदृढ़ करवा चाषी को अर्थनैतिक पड़ा ठीक अच्छे अनेक अनेक धन्यवाद सचिन महापात्र कृषक नेता श्रीयुक्त सुरेन्द्रनाथ पशुपालक पूर्वतन कुलपति ओईएटर अनेक अनेक धन्यवाद उभयों आम सहित आलोचन आपने सामिल है कि शत प्रतिशत स्वच्छता पंजीकरण रे एवं सैटेलाइट चित्र व्यवहार करा जाए एवं दलाल आउ अन्य फसल तथा अन्य जमी को जो माने पंजीकृत कर दोउथले से व्यवस्था केमती हटिबो एवं कृषक आउ कृषि रो केमती उन्नति हेबो से दिगरे मध्य विशुद्ध भाव में आलोचना करथले समय होई जाइछि आजिरो कार्यक्रम को हम एठ सकबा।